କରେ। କୃତଘ୍ନ, ଯେ ଲୋକର ଉପକାରକୁ ଭୁଲି ଯାଇ ତାର ଅପକାର କରେ, ତାକୁ କୃତଘ୍ନ କହନ୍ତି। ଯଶ୍ଚ ବିଶ୍ୱାସଘାତକ, ଯିଏ ବିଶ୍ୱାସକୁ ଭାଙ୍ଗି ଦିଏ। ଏ ତିନି ଜଣ ଯେତେ ଦିନ ପର୍ଯ୍ୟନ୍ତ ଇଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆକାଶ ରହିଥିବ, ଏ ତିନି ଜଣ ଯାକ ନର୍କଗାମୀ ହେବେ, ସ୍ୱର୍ଗ ପ୍ରାପ୍ତି ହେବେ ନାହିଁ। ଏବେ ମତେ କୁହ ଦେଖି, ଆମେ ଗୋଟେ ଶବ୍ଦ କହିବା କୃତଘ୍ନ, ତାର ବିପରୀତ କଣ ହବ ଶବ୍ଦ? କୃତଜ୍ଞ। ସେଇ କୃତଜ୍ଞ ସମ୍ପର୍କରେ ଛୋଟିଆ କଥାଟିଏ କହିବି। ଥରେ ଗୋଟିଏ ଶିକାରୀ ବଣକୁ ଯାଇଥାଏ। ବଣରେ ବୁଲି ବୁଲି ସମୟ ଅତିକ୍ରାନ୍ତ ହେଇଗଲା, ଶିକାର ପାଇଲା ନାହିଁ। ଫେରୁଥିଲା ବେଳେ ଦେଖିଲା ଗୋଟିଏ ଲତାରେ ଛୋଟ ଶିଆଳ ଛୁଆଟିଏ ଛନ୍ଦି ହୋଇଯାଇଛି। ଭାବିଲା, ଇଏ କଅଁଳିଆ ଶିଶୁ, ଆଜିର ଭୋଜନ ଏତିକିରେ ସାରିବି। ତେଣୁ ଯେତେବେଳେ ଛୁଆଟିକି ଆଣିବା ପାଇଁ ସେ ଯାଏ, କିଛି ଦୂରରେ ତାର ମା, ଶିଆଳର ମା ଶିଆଳି ଭାରି ବିକଳ ହଉଥାଏ, ଆଖିରୁ ଲୁହ ଗଡଉଥାଏ, ଗୋଡ ଘୋଷାରୁଥାଏ। ଉପାୟ ନାହିଁ ପିଲାଟିକୁ ଉଦ୍ଧାର କରିବା ପାଇଁ, ଗଲେ ନିଜେ ମରିବ। ଯାଉ ଶିକାରୀ ସେ ଛୁଆଟାକୁ ନେଇକି ଯେତେବେଳେ ଚାଲି ଯାଉଛି, ତାର ମା ପଛେ ପଛେ ପୁଅକୁ ପାଇବା ପାଇଁ କାନ୍ଦି କାନ୍ଦି ଧାଉଁଛି। ପଶୁର କଥା ବା କିଏ ବୁଝିବ? ଠିକ ଏଇ ସମୟରେ ସେ ରାଜ୍ୟର ରାଜା ପାରିଧିକୁ ଆସୁଥିଲେ। ଆସିଲା ବେଳେ ଦେଖିଲେ ଗୋଟେ ଶିକାରୀ ହାତରେ ଛୋଟ ଶିଆଳ ଛୁଆ। ଦରଦି ରାଜା କହିଲେ, "ରେ ବାପା, ଏ ଶିଆଳ ଛୁଆ କଣ କରିବୁ?" ନା, "ଶିକାର ପାଇଲିନି, ଆଜି ଏତିକିରେ ଭୋଜନ କରିବି।" କହିଲେ, "ଠିକ ଅଛି, ତୁ ତ ଖାଇବୁ, ଶିଆଳ ଛୁଆଟା ମତେ ଦେ, ତା ବଦଳରେ ମୁଁ କିଛି ଟଙ୍କା ଦଉଛି।" ସେ କିଛି ଟଙ୍କା ଦେଇ ଶିଆଳ ଛୁଆଟିକୁ କିଣିନେଲେ। ନେଇଯାଇ ଶିଆଳ ଛୁଆଟିକି ସଙ୍ଗେ ସଙ୍ଗେ ରାଜା ଛାଡ଼ିଦେଲେ। ଶିଆଳ ଛୁଆଟି ଯେତେବେଳେ ତଳେ ପଡିଛି, ଦୌଡ଼ି ଦୌଡ଼ି ତା ମା ପାଖକୁ ଗଲା ବେଳକୁ ବିକଳିଆ ମା, ସନ୍ତାନ ବତ୍ସଳା ଜନନୀ, ପୁଅକୁ ଦେଖିଲା କ୍ଷଣି ଚାଟି ଚୁଟା ପକେଇଲା ଏବଂ ନିର୍ନିମେଷ ନୟନରେ ସେ ରାଜାଙ୍କୁ ଅନେଇଲା। ୟା ପରେ କିଛି ଦିନ ଚାଲି ଯାଇଛି। ପ୍ରତ୍ୟେକ ଦିନ ସେଇ ଶିଆଳି ରାଜାଙ୍କର ବଗିଚାକୁ ଯାଏ, ଅପେକ୍ଷା କରେ ଛପିକି ରାଜାଙ୍କୁ ଟିକେ ଦେଖିବ। କେଉଁ ଦିନ ଭେଟେ ତ କେଉଁ ଦିନ ଭେଟେ ନାହିଁ, କିନ୍ତୁ ପ୍ରତିଦିନ ଯାଏ। କିଛି ଦିନ ପରେ ରାଜାଙ୍କର ପୁଅ ଅସୁସ୍ଥ ହେଲେ। ଯେତେ ଡାକ୍ତର ଆଇଲେ, ବୈଦ୍ୟ ଆଇଲେ, ଭଲ କରିପାରିଲାନି। ଗୁଣି ଦ୍ୱାରା ବି ଭଲ ହେଇପାରିଲା ନାହିଁ। ଶେଷରେ ଜଣେ ବୈଦ୍ୟ ଆସି କହିଲା, "ଆପଣଙ୍କ ପୁଅକୁ ଯୋଉ ରୋଗ ହେଇଛି, ତାର ନିଦାନ କହିଲେ ଆପଣ କରିବେ ତ?" କହିଲେ, "ହଁ, କରିବି।" ନା, "ଗୋଟିଏ ଶିଆଳର କଲିଜା ଆଣି ଯଦି ୟାକୁ ରାନ୍ଧିକି ଦବ, ତାହେଲେ ପିଲାଟି ଭଲ ହେଇଯିବ।" ତେଣୁ ଚିନ୍ତା କଲେ ରାଜା, ଶିଆଳ କଲିଜା କୋଉଠୁ ଆଣିବି? ଏମିତି ବ୍ୟସ୍ତ ବିବ୍ରତ ଭିତରେ ଶିଆଳି କାନରେ କଥା ପଡିଲା, ଲୋକେ କଥା ହଉଛନ୍ତି। ତେଣୁ ଯୋଉ ବଗିଚାରେ ଛପିକି ରହୁଥିଲା, ସେ ରାଜ ଉଆସ ଆଗରେ ଆସିକି ଲଣ୍ଡଭଣ୍ଡ ଲଣ୍ଡଭଣ୍ଡ ହେଲା। ତେଣୁ ସହଜରେ ସେ ଶିଆଳକୁ ଧରି ପକେଇଲେ। ଧରି ପକେଇଲା ପରେ ରାଜା କହିଲେ, "କଣ କରିବ ତାକୁ ଧରିଲ?" ନା, "କଲିଜା ଆପଣଙ୍କ ପୁଅ ପାଇଁ ଦରକାର।" କୋଉମାନେ କହିଲେ? ଯୋଉ ସେନା ମାନେ ଥିଲେ ରାଜାଙ୍କର, ପାଇକ, ଡଗର, ପ୍ରଜା ଇତ୍ୟାଦି, ଏମାନେ ସବୁ ଧରି ପକେଇଲେ। ରାଜା କହିଲେ, "ଯୋଉ ଶିଆଳକୁ ଦିନେ ମୁଁ ମୁକ୍ତି କରିଥିଲି, ତାରି କଲିଜା ପୁଣି ମୋ ପୁଅ କାମରେ ଲାଗିବ?" ଶିଆଳି ଆଖି ଛଳ ଛଳ କରି ରାଜାଙ୍କୁ ଯେଉଁ ଢଙ୍ଗରେ ଅନେଇଲା, ରାଜା ବୁଝିପାରିଲେ ସେ ପଶୁର ଭାଷା କଣ। ସେ କହୁଥିଲା ନା, "ମୁଁ ସମ୍ବେଦନଶୀଳ, ମୁଁ ଉପକାର ସୁଝିବା ପାଇଁ ଚାହୁଁଛି, ମୁଁ କୃତଘ୍ନ ହେବାକୁ ଚାହୁଁନି। ତେଣୁ ମୋ ପୁଅକୁ ଯେତେବେଳେ ଆପଣ ଜୀବନ ଦେଇଛନ୍ତି, ମୁଁ ତ ବୁଢୀ ହେଲିଣି, ଦିନେ ମରିବି, ତେଣୁ ଆଉ ଗୋଟେ ପୁଅକୁ ମୁଁ ବଞ୍ଚେଇ ଦେବି। ମୋ କଲିଜାକୁ ତୁମେ ନେଇଯାଅ।" ତାକୁ ମାରି କଲିଜାକୁ ଆଣି ଖାଇବାକୁ ଦେବାରୁ ରାଜା ପୁଅ ଭଲ ହେଇଗଲା। ଏବେ ଚିନ୍ତା କର, ସେ ପଶୁଟି କଣ କଲା? କୃତଘ୍ନ ହେଲା ନା କୃତଜ୍ଞ ହେଲା? ପରର ଉପକାରକୁ ପଶୁଟିଏ ବି ମନେ ରଖିଛି, ଆମେ ମନେ ରଖିବା ତ ନା? ଉପକାରୀ ଉପକାର ମନେ ରଖିଥିବ, ପରହିତ ନ କରିଲେ ନରକରେ ଠାବ। ପରର ଉପକାରକୁ ମନେ ରଖିଥିବ। ଯଦି ମନେ ନ ରଖିବା, ନର୍କରେ ଆମେ ଜାଗାଟିଏ ନବା। ଆଜିର ଅନୁଚିନ୍ତା।